ଏଇଠି ହେଉଛି କେଣ୍ଟେଇ ନାଳି ଘାଗି ଯାହାକୁ ଦେଖିବା ପାଇଁ ତୁମେ କେତେ ଖୁସିରେ ଆସିଛ କିନ୍ତୁ ତମେ ସବୁବେଳେ ଅଳି କରୁଛ ଯେ ସାର୍ ଆମକୁ ନେଇଯିବେ କେଣ୍ଟେଇ ନାଳି ଘାଗିକି ଏଇଠି ହେଉଛି ସେଇ କେଣ୍ଟେଇ ନାଳି ଘାଗି କଳା ପାହାଡ଼ ଜଙ୍ଗଲ ଭିତରେ କୁଳୁକୁଳୁ ନାଦରେ ପ୍ରବାହିତ ହେଉଛି ଏକ ଚିରସ୍ରୋତା ଝରଣା ଆଉ ସେ ଝରଣାଟି ଦେଖୁଛ ପ୍ରାୟ 50 ମିଟର ଉପରୁ ହଠାତ୍ ଲମ୍ଫ ମାରିଛି ଏବଂ ତାର ଏଇ ଲମ୍ଫ ଦ୍ୱାରା ଏଠାରେ ଏକ ସୁନ୍ଦର ଜଳପ୍ରପାତ ସୃଷ୍ଟି ହୋଇଛି ତାର ଜଳାଶୟ କେତେ ସୁନ୍ଦର ଦେଖୁଛି ଆସୁତମ କରି ପାଣି ବୁଝୁଛ କି ନାହିଁ ହଠାତ୍ ଯେତେବେଳେ ଏଇ ଝରଣାଟି ଉପରୁ ତଳକୁ ପଡ଼ିଛି ଏ ଜଳପ୍ରପାତ ଦ୍ୱାରା ଏ ସ୍ଥାନଟି ଏକ ମନୋଜ୍ଞ ପରିବେଶ ସୃଷ୍ଟି କରିଛି ତାହା ଦେଖିବା ପାଇଁ ଯେତେ ସୁନ୍ଦର ଚିତ୍ତାକର୍ଷକ ଏବଂ ଲୋଭନୀୟ ହୋଇଛି ଏପରି ଦେଖୁଛ ତଳପଟେ ସେ ତଳପଟେ ସୁନ୍ଦର ଜଙ୍ଗଲ ବୁଝିଲେ ଏଇ ବନଭୂମିର ସୁନ୍ଦର ରୂପ ସୁନ୍ଦର ଚେହେରା ଦର୍ଶକଙ୍କୁ ସବୁବେଳେ ବିମୋହିତ କରିଛି ଆନନ୍ଦିତ କରିଛି ଉଦ୍ବେଳିତ କରିଛି ତାକୁ ଦେଖିବା ପାଇଁ କେତିକିରେ ଦର୍ଶକ ତେଲୁଗୁ ବାହାରୁ କେଉଁଝର ଜିଲ୍ଲାରୁ ପାଖପାଖ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଲୋକମାନେ ସବୁ ଏଠି ଦେଖିବା ପାଇଁ ଆସୁଛନ୍ତି ଏହାର ପ୍ରାକୃତିକ ଶୋଭା ଅତ୍ୟନ୍ତ ମନୋରମ ମନୋଜ୍ଞ ତେଣୁ ଏହି ମନୋଜ୍ଞ ପରିବେଶକୁ ଦର୍ଶନ କରିବା ପାଇଁ ପ୍ରକୃତି ପ୍ରେମୀ ବ୍ୟକ୍ତିମାନେ ସବୁବେଳେ ଆସୁଛନ୍ତି ଏଠାକୁ ପିକନିକ୍ କରି ଆସୁଛନ୍ତି ବନଭୂମିର ସୁନ୍ଦର ପରିବେଶକୁ ଦର୍ଶନ କରୁଛନ୍ତି ବୁଝିଲ ଆଉ ଏଇ ଆନନ୍ଦ ନେଇ ସେମାନେ ଫେରୁଛନ୍ତି ଦେଖୁନ ଏଇ ବାବୁମାନେ କୁକୁର ପାଲଟାରୁ ଆସୁଛନ୍ତି ଆଉ ସେ ଆଗ ବାବୁମାନେ ସେମାନେ ଦେବଗଡ଼ରୁ ଆସୁଛନ୍ତି ସିଆଡ଼େ ପିଲାଟିଏ ଅମାନିଆ ପିଲାଟେ ଯାଇ ଗାଧୁଛି କିନ୍ତୁ ସେ ଜାଣିନାହିଁ ଏମିତି ଗାଧୋଇବା ଦ୍ୱାରା ଅନେକ ପିକନିକ୍ ପାର୍ଟି ଦୁଃଖର ପାର୍ଟିରେ ପରିଣତ ହୁଏ ତେବେ ସେମାନଙ୍କୁ ଆମେ କହିବା ସେମାନେ ସେମିତି କରିବେ ନାହିଁ ଏମିତି ଭାବରେ ବାରମ୍ବାର ପ୍ରକୃତି ପ୍ରେମୀମାନେ ଆସନ୍ତୁ ଏହାର ଅପରୂପ ସୌନ୍ଦର୍ଯ୍ୟକୁ ଦେଖନ୍ତୁ ଉପଭୋଗ କରନ୍ତୁ ମନ ଆନନ୍ଦରେ ଏଠି ଯାଆନ୍ତୁ ଧନ୍ୟବାଦ।